ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଥିବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଅନୁପମ ଶାହା ଅଧ୍ୟକ୍ଷତା କରିବା ସହ କରୋନା ଭାଇରସ ଏକ ଏପରି ମହାମାରୀ ଯାହାକୁ ନିୟନ୍ତ୍ରଣ ଆଣିବା ପାଇଁ ମାସ ମାସ ଧରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟତଃ ପାରଳାଖେମୁଣ୍ଡିରେ ରହିଥିବା ଦୈନିକ ବଜାର ଏବଂ ଆଖପାଖ ଅନେକ ଅଞ୍ଚଳରେ ବହୁତ ଗୁଡ଼ିଏ ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ଗଢ଼ି ଉଠିଛି, ଫଳରେ ସେଠାକୁ ଲୋକମାନେ ଦୈନନ୍ଦିନ ନିଜର ସାମଗ୍ରୀ କିଣିବା ପାଇଁ ଯାଇଥାନ୍ତି। ମାତ୍ର ଏହି ବ୍ୟବସାୟ ପ୍ରତିଷ୍ଠାନରେ ଯେପରି ଅତ୍ୟଧିକ ଭିଡ଼ ସୃଷ୍ଟି ନହେବ ଓ ଲୋକଙ୍କ ମଧ୍ୟରେ ଯଥେଷ୍ଟ ବ୍ୟବଧାନ ରହୁଥିବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଥିଲେ। ସେହିପରି ବିଭିନ୍ନ ବଡ଼ ଦୋକାନମାନଙ୍କରେ ମଧ୍ୟ ଅଧିକାଂଶ ଗ୍ରାହକ ରହି ସେଠାରେ ଯେପରି ଗହଳି ନ ଜମେ ସେଥିପ୍ରତି ବ୍ୟବସାୟୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର କର୍ମଚାରୀମାନଙ୍କୁ ବାରମ୍ବାର ହାତ ସଫା କରିବା ପାଇଁ ପରାମର୍ଶ ଦେବା ନିମନ୍ତେ କୁହାଯାଇଛି। ଏହା ବ୍ୟତୀତ ଖାଦ୍ୟ ସାମଗ୍ରୀ ବିକ୍ରି କରିବା ସମୟରେ ଅଧିକ ସଚେତନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କର ପରିଚାଳନା ପ୍ରତିନିଧିମାନେ ମଧ୍ୟ ଯୋଗଦେଇ ନିଜ ନିଜର ଶାଖା ଭିତରେ କିପରି ଗ୍ରାହକମାନଙ୍କ ଭିଡ଼କୁ କମାଇ ପାରିବେ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ପ୍ରାଇଭେଟ ସେକ୍ଟର ଅର୍ଗାନାଇଜେସନ ମାନଙ୍କୁ ଏମ୍ପ୍ଲୟ ମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବୋଲି କୁହାହେଇଛି। ଆମର ତ ସେମିତି କିଛି ନାହିଁ, ୱାର୍କ ଫ୍ରମ୍ ହୋମ୍ ଲାଇକ୍ ଦିସ୍ ଇଜ୍ ମୋଷ୍ଟଲି ଫର୍ ଆଇ ଟି କମ୍ପାନୀ ଯେମିତି ଇନଫୋସିସ୍, TCS, ଗୁଗଲ୍ ଏଇ ଟାଇପ୍ର ଯେଉଁମାନେ କମ୍ପ୍ୟୁଟର ବେସ୍ଡ କମ୍ପାନୀ ତାକୁ ଘରୁ କାମ କରିବା ପାଇଁ ଅନୁମତି ଦେଇ ଦିଆହେଇଛି। ଆଣ୍ଡ ୱାର୍କ ଫ୍ରମ୍ ହୋମ୍ ଇଜ୍ ଏ ଏଷ୍ଟାବ୍ଲିଶ୍ଡ ନର୍ମ। ଲୋକ ଏବେ ବି ମନ୍ଦିରକୁ ଚର୍ଚ୍ଚେସ୍କୁ ଯାଉଛନ୍ତି, ଆମେ କିଛି କିଛି ଷ୍ଟପ୍ କଲୁ କିନ୍ତୁ ଆୱେର୍ନେସ୍ର କାଫି କମି ଅଛି। ଯେଉଁ ଜାଗାରେ ଦେଖିଲେ ଗହଳି ଗହଳି ହେଇକି ଲାଗୁଛି ମାର୍କେଟଟା, ତ ଦ୍ୟାଟ୍ ବି ନିଡ୍ ଟୁ ପ୍ରପଗେଟ୍। ସମସ୍ତଙ୍କୁ ଜଣେଇବାର ଅଛି କି ସୋସିଆଲ୍ ଡିଷ୍ଟାନ୍ସିଂ କରନ୍ତୁ, କାହିଁକି ଜଣେ ଯଦି ଏଫେକ୍ଟେଡ଼୍ ହେବ ତ ଆମେ କେହି ବି ବଞ୍ଚିପାରିବା ନାହିଁ। ତା ଛଡ଼ା ବେଶୀ ବି ପ୍ୟାନିକ୍ କରନ୍ତୁ ନାହିଁ, ବହୁତ ଗୁଡ଼ାଏ ଜାଗାରେ ରୁମର୍ ମଙ୍ଗରିଂ ହେଉଛି। ଯେଉଁମାନେ ଅଲରେଡ଼ି ତାଙ୍କୁ ଏଫେକ୍ଟେଡ଼୍ ହେଇଛି, କାରଣ ଅଲରେଡ଼ି କାହା ଦେହରେ ଯଦି କରୋନା ଭାଇରସ୍ ଅଛି କି ଥଣ୍ଡା ଖାସି ବି ହେଉଛି, ତ ସେମାନେ ମାସ୍କ ପିନ୍ଧନ୍ତୁ ୱାନ୍ ସେକେଣ୍ଡ, କିମ୍ବା ଯେଉଁ ଡାକ୍ତର ହେଲେ ପାରାମେଡ଼ିକ୍ସ ନର୍ସେସ୍ କିମ୍ବା ହସ୍ପିଟାଲକୁ ଗୋଟେ ପେସେଣ୍ଟ ପାଖକୁ ଭେଟିବା ପାଇଁ ଯାଉଛନ୍ତି ଯାହାକୁ ଭାଇରସ୍ ହେଇଛି, କେବଳ ଏଇ ଦୁଇଟା କ୍ୟାଟେଗୋରି ଲୋକ ମାସ୍କ ପିନ୍ଧିବା ଦରକାର, ଅନ୍ୟମାନେ ମାସ୍କ ପିନ୍ଧିବା ଦରକାର ନାହିଁ। ଆଉ ମନେକର ଆପଣ ମାସ୍କ ବି ପିନ୍ଧୁଛନ୍ତି ଆଉ ଆପଣଙ୍କ ସାଇଡ଼ରେ ଜଣେ ବସିଛନ୍ତି, ତାଙ୍କୁ ମନେକର ଭାଇରସ୍ ହେଇଛି, ଆପଣ ଜାଣିନାହାନ୍ତି, ତ ସେଇଠୁ ଭାଇରସ୍ ଆସିକି ଆପଣଙ୍କ ଆଖି ଜରିଆରେ ବି ଭିତରକୁ ଯାଇପାରେ, ସ୍କିନ୍ ଏନି ପାର୍ଟ ଅଫ୍ ସ୍କିନ୍ରୁ ବି ଭିତରକୁ ଯାଇପାରେ, ନଟ୍ ନେସେସରିଲି ମାସ୍କ ପାଟିରେ ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବ୍ୟବହାର ମାନେ ଉଡ଼ିକିରି ଯାଇକି ଆପଣ ଏଇଟା ଗୋଟେ ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ।